ପୋଲିସର ଢିଲାପଣ ଅନ୍ୟ ପଦ କହୁଥିଲେ ଯେ ପୋଲିସର ଏଇ ଘଟଣାଟି ପୁରା ବଡ଼ ଡିଲ୍ ଥାଇପାରେ ବୋଲି କୁହାଯାଇଛି। ଏ ଘଟଣା ମଧ୍ୟ ବର୍ତ୍ତମାନ ସମୟରେ ସତ ହେବାକୁ ଯାଉଛି, କାହିଁକି ନା ଆପଣ ଦେଖନ୍ତୁ ଯେତେବେଳେ ଡିଲ୍ କଥା ଆସୁଛି, ଡିଲ୍ ହୋଇଛି ବୋଲିକି ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ ହାଇଦରକୁ ଅତି ସୁରକ୍ଷା ଦେଇନି, ବହୁତ କମ୍ ସୁରକ୍ଷା ବଳରେ କଟକ ଏସ୍ସିବି ମେଡ଼ିକାଲକୁ ପଠାଇଥିଲା। ଡିଲ୍ ହୋଇଛି ବୋଲିକି ବୁର୍ଲା ଭୀମସାରରେ ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ବୟାନ ଆସୁଛି, ଡିଲ୍ ହୋଇଛି ବୋଲି ଜେଲ୍ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ କାର୍ଯ୍ୟ ଦାୟିତ୍ୱ ଥିଲା ତା ଦାୟିତ୍ୱକୁ ଠିକ୍ ସମୟରେ ତୁଲନ। ଏ ଘଟଣା ପୁରାପୁରି ପଛରେ ଜଣା ସ୍ପଷ୍ଟ ହୋଇ ଜଣାପଡ଼ୁଛି ଯେ ଡିଲ୍ ଇଏ ବଡ଼ ଇଏ ଘଟଣାର ପୁରାପୁରି କାରଣ ଡିଲ୍ ହୋଇଛି ବୋଲିକି ଏ ସମସ୍ତ ଘଟଣା ହୋଇପାରୁଛି, ବର୍ତ୍ତମାନ ସମୟରେ ସମ୍ଭବ ହୋଇପାରୁଛି। ଅନ୍ୟ କଥା ଯଦି ଦେଖିବା ଯେ ଆପଣ କହୁଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଉଠୁଛି, ସମ୍ବଲପୁର ପୋଲିସ ମଧ୍ୟ ଏ ଘଟଣାକୁ ଏତେ ଗୁରୁତର ସହ ନେଇନଥିବା ମଧ୍ୟ ଯାହା ଜଣାପଡ଼ୁଛି, କାହିଁକି ନା ଆପଣ ଦେଖନ୍ତୁ କେବଳ ଯେଉଁ 6 ଜଣ ଯେଉଁ ଥିଲେ ଯେଉଁ ସୁରକ୍ଷା କର୍ମୀ ଥିଲେ ତାକୁ ମଧ୍ୟ କେବଳ ସସ୍ପେଣ୍ଡ କରାଯାଇଛି, କିନ୍ତୁ ଏ ଘଟଣାରେ ଆଉ କିଏ କିଏ ଅଛନ୍ତି ସାମିଲ ଅଛନ୍ତି ଜେଲ୍ ଯେତେବେଳେ ଜେଲ୍ରୁ ଗଲେ, ଯାହା ଗତକାଲି ଜେଲ୍ ଆଇଜି ଡିଆଇଜି ମଧ୍ୟ ଯାହା କହୁଥିଲେ ଯେ ଜେଲ୍ରୁ ଗୋଟେ ପ୍ରକାର କୁହାଗଲା କଟକ ଏସ୍ସି ମେଡ଼ିକାଲକୁ ନିଆଯିବା ପାଇଁ, ତ ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଏକ୍ସପର୍ଟ ଦିଆଗଲା, ତାକୁ ପୁଣି ନିଆଗଲା। ତ ଇଏ ପୁରାପୁରି ଘଟଣା ପୁରାପୁରି ଜଣାପଡ଼ୁଛି, ବ୍ଲୁ ପ୍ରିଣ୍ଟ ନିଜେ ହାଇଦର ରଚିଥିଲା ଯେ କିଭଳି କଟକକୁ ଯିବ, କଟକରେ ଫେରାର ହେବ, ସମ୍ବଲପୁର ଜେଲ୍ ଭିତରେ ଥାଇ ମଧ୍ୟ ପୁରାପୁରି ତା'ର କାହାଣୀ ଷ୍ଟୋରୀ ଲେଖୁଥିଲା, ଜେଲ୍ ଭିତରେ ଥାଇ ମଧ୍ୟ ପୁରାପୁରି ସମସ୍ତ କାମ କାର୍ଯ୍ୟ ତୁଲାଇ ପାରିଥିଲା। ଆମେ ସମ୍ବଲପୁର ଜେଲ୍ରେ ମଧ୍ୟ ଦେଖିଛୁ ପୂର୍ବରୁ ମଧ୍ୟ ଅନେକ କଏଦୀଙ୍କ ଏଭଳି ଭିତରେ କାମ ହେଉଛି, ଭିତରକୁ ଖାଦ୍ୟ ଯାଉଛି, ଭିତରେ ଫୋନ୍ରେ ବାର୍ତ୍ତାଳାପ କରୁଛନ୍ତି, ଇଏ ଜେଲ୍ରେ ମଧ୍ୟ ଏଭଳି ସମସ୍ତ ପ୍ରକାର ଘଟଣା ହୋଇପାରିଛି। ତ ହାଇଦର ମଧ୍ୟ ଏଠି କିଭଳି ଭାବେ ତା ନିଜର କାର୍ଯ୍ୟ ତୁଲାଉଥିଲା ସମ୍ବଲପୁର ଜେଲ୍ ଭିତରେ ରହିକି, ଏ ଘଟଣା ମଧ୍ୟ ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ଅନ୍ୟ କଥା ଯଦି କହିବା, ନିଶ୍ଚିତ ପକ୍ଷେ ଯଦି ପୋଲିସ ଡିଜି ମଧ୍ୟ ସମ୍ବଲପୁର ଏସ୍ପିକୁ ସୋକ ନୋଟିସ୍ ଦେବା କଥା ଯେ ଇଏ ଘଟଣାକୁ କାହିଁକି ଏତେ ଗୁରୁତ୍ୱ ସହ ନିଆଗଲାନି, ଇଏ ଯେଉଁ ହାଇଦର ସିକ୍ୟୁରିଟି ବ୍ୟବସ୍ଥା ଏତେ ଢିଲା କାହିଁକି କରାଗଲା।